କୁହନ୍ତୁ ଲିପି ଦିଦିଙ୍କର ଏମିତି ଫେସ୍ ପାଉଡର ଲଗାଇ କ୍ୟାମେରା ମୁହଁରେ ଆଣିକି ମାଡ଼ିଦିଅ ପୁରା ଆରେ ସେ ମୋ ଭାଇ ଏବେ ଫଟୋ ସୁଟ୍ କରୁଥିଲେ ଆମର ଆଉ ମୋର ନିହାର ଭାଇ ମାନେ ରାକେଶ ରାକ୍ଷାସ ଭାଇ ଏଇଠି ଆମର ଫଟୋ ସୁଟ୍ କରୁଥିଲେ ଥ୍ୟାଙ୍କ ୟୁ ୱେଲକମ୍ ଆଉ ଆମେ ଏଇଠି ଫଟୋ ଉଠାଉଛୁ ରେଡ଼ି ହେଇକି ନୂଆ ଗେଟ୍ଟା ଶୋ ଟେକି ଦେଲା ମା ଆଗୁର ତୁ ଏକ୍ସପ୍ରେସନ୍ ଦିଅ ଏକ୍ସପ୍ରେସନ୍ ହଉ ଯାଉ ଏତେ ଟାଇମ୍ ଯା ହଉ ମାକୁ ଟେକି ଦେଲେ ଝିଅ ଆପଣଙ୍କୁ ମୁଁ ଅନୁରୋଧ କରୁଛି ପୁଣି ଆସୁ ଆସୁ ମୋ ଚପଲ କୁ ହଡପ କରି ସାରିଲାଣି ବିଲେଇ ପଡିବୁ ସେତେବେଳେ ଜାଣିବୁ ତୁ ପଡ ଆଗ ଆଉ ଆମର ଏଠି ରିୟା ପିସି କଥାବାର୍ତ୍ତା ହଉଛନ୍ତି ତ ଆମର ଦି ଜଣଙ୍କର ଗୋଟେ ଭିଡିଓ ହେଇଥାନ୍ତା ତ ଇଏ କରିଥାନ୍ତେ ଏମିତି ଗୋଟେ ବଢିଆ କରିଥାନ୍ତେ ତ ଆସିଗଲେ ସେ ଦେଖନ୍ତୁ ଯେତେବେଳେ ଦେଖିଲେ ଯେଉଁଠି ଦେଖିଲେ ସେ ତା ମୋବାଇଲ ଧରିକି ରିଲ୍ସ ଚଲେଇଥିବେ ହାଏ ଖାଉ କ'ଣ ଅନ୍ଧାର ହେଇଗଲାଣି ଦେଖାଉନି ଡରଉଛ ନା କ'ଣ ନେହା ପାଟି ବେଶୀ ଶୁଭୁଛି ସେ ମଞ୍ଜରୀ ଦିଦି ସାଙ୍ଗେ କଥା ହେଇକି ମା ପ୍ଲିଜ୍ ଆମ
मो चैनल को अनसब्सक्राइब करबा को जाय नि बेश तुम दुश्मन यस ओके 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 देख लूंगी आओ एटा होची कौन मोबाइल भीतर बुड़ी जाई छ हेलो मो एसआर को देखले से सर ओके सुंदर रहस्य है चाह बिस्किट चाह बिस्किट बिस्किट चाह मत के नौ नाते नचिया पे मत एड धरे दिसें वीडियो करिया को मु असके मानन को वीडियो शूट करू छी सब बेले मु खाली कैमरा मैन होउ छी मत के नचिया को डाकु ना दे जा मु वीडियो करबि नै ओ मत के डाकु ना दे वीडियो करिया को काम करन धर जिबर काम डाट काम जमन हुए जमन रागी जुला छु तमे जे रागी न काई की कांदे के आखिर लुह पुछुचंदी।